ପବ୍ଲିକ୍ ହେଲ୍ଥ ରିସୋର୍ସ ସୋସାଇଟି ନୂଆଦିଲ୍ଲୀ ଓଡ଼ିଶା ଶାଖା ଏବଂ ଗେଲ୍ ଗ୍ୟାସ୍ ଭାରତ ସରକାରଙ୍କ ମିଳିତ ସହଯୋଗରେ 2021 ଫେବୃଆରୀ ଆରମ୍ଭରେ ହୋଇଥିବା ସ୍ୱାସ୍ଥ୍ୟ ଓ ପୋଷଣ ପ୍ରକଳ୍ପର ଡିଜର୍ମିନେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ମିଶନ, ICDS ଏବଂ ମ୍ୟୁନିସିପାଲିଟି ନିଗମର ପ୍ରତ୍ୟକ୍ଷ ସହଯୋଗରେ ପୁରୀ ପେଣ୍ଠକଣ୍ଟା ଏବଂ ବଳିଆପଣ୍ଡା ସହରାଞ୍ଚଳ ବସ୍ତିରେ ଦୀର୍ଘ ଏକ ବର୍ଷ ଧରି ଚାଲିଆସିଥିବାରୁ ଏହି ଡିଜର୍ମିନେସନ୍ କାର୍ଯ୍ୟକ୍ରମର ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ADMO ଡକ୍ଟର ଗିରିଜା ଶଙ୍କର ରଥ, ମ୍ୟୁନିସିପାଲ ନିଗମର ସ୍ୱାସ୍ଥ୍ୟ ଅଫିସର ଡକ୍ଟର ସୁନୀଲ କୁମାର ତରାଇ, ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବିଜୟ କୁମାର ମିଶ୍ର, ଗେଲ୍ ଗ୍ୟାସ୍ DGM ଆନନ୍ଦମୟୀ ପ୍ରଧାନ, CDPO ଚନ୍ଦ୍ରପ୍ରଭା ଦେଇ ଓ ସମର୍ପଣ ଅନୁଷ୍ଠାନର ସେକ୍ରେଟାରୀ ଜୟନ୍ତୀ ମହାପାତ୍ର ପ୍ରମୁଖ ଯୋଗଦେଇ ମହିଳା, ଶିଶୁ ଓ କିଶୋରୀ, ବାଳିକା ଓ ସ୍ୱାସ୍ଥ୍ୟ ପୋଷଣ ଓ ଅଣସଂକ୍ରାମକ ରୋଗ ବିଷୟରେ ଏକ ପ୍ୟାନେଲ ଆଲୋଚନାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ PHRN ର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ପଟ୍ଟନାୟକ ପ୍ରଦାନ କରିଥିଲେ। ଏହି ଅଧିବେଶନରେ ମୁଖ୍ୟତଃ ଏକ ବର୍ଷ ଧରି ଚାଲିଥିବା ପ୍ରକଳ୍ପର ସଫଳତା, ରାଜ୍ୟ ସଂଯୋଜକ ଶ୍ରୀ ପଟ୍ଟନାୟକ ଏକ PPT ମଧ୍ୟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ ଅନ୍ୟମାନଙ୍କ ମଧ୍ୟରେ ସୁପ୍ରିୟା ପଟ୍ଟନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟ ବିଶ୍ୱାଳ, କେ କୋପରା ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉଭୟ ବଳିଆପଣ୍ଡା, ପେଣ୍ଠକଣ୍ଡା ଓ ପୁରୀ ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଷଣ ସହାୟିକା, ICDS ଏବଂ ଆକ୍ସନଏଡ୍ ସଂସ୍ଥା ପ୍ରକଳ୍ପର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।